बरगढ़ जिला विजयपुर ब्लॉक गंडपाली गस्त करेंगे मुख्यमंत्री नवीन पटनायक। गस्त कार्यक्रम तदारख कर श्रम मंत्री सुशांत सिंह, बीजेडी सांगठनिक संपादक प्रणव प्रकाश दास। सुरक्षा दृष्टि प्राय 18 पाटन पुलिस फोर्स मुतयन रही 6 जन डीएसपी 15 जन इन्स्पेक्टर 20 जन सब इन्स्पेक्टर 40 जन एएससी मुतयन होती एसओजी टीएफ डीभीएफ सीआरपीएफ मध्य मुतयन होती। गरीब लोकंक स्वास्थ्य सेवा जोगाई देवा दिगरे बरगढ़ जिले में आज 3,63,000 बीएसकेवाई कार्ड बांटे मुख्यमंत्री। यह सहित विजयपुर विधानसभा मंडल 71 फाइव टी रूपातरण स्कूल कैंसर हस्पिटाल शिलान्यास भित्तिप्रस्तर स्थापन और उद्घाटन करार कार्यक्रम रही। बीजेपी कृषक मोर्चा सभापति जिला टीम को राति अध्याय गिरफ्त कला पुलिस। आज मुख्यमंत्री विजयपुर गस्त समय विक्षोभ प्रदर्शन करने योजना करते विजेपी कृषक मोर्चा एतिर शोवा समय कृषक मोर्चा कर्मी को घर उठाई नाला पुलिस। मुख्यतः तीनोटी प्रसंग को नहीं कृषक मोर्चा दाबी कर ममिता मेहर हत्या मामलें मंत्री बहिष्कार, बरगढ़ हाजत मृत्यु घटन गोविंद कुंभा न्याय एवं पद्मपुर सब डिविजन मरुड़ी घोषणा कर। तीनोटी दावी नहीं मुख्यमंत्री को कला पता देखा योजना करता बीजेपी कृषक मोर्चा। कृषक मोर्चार सभापति शिकांत मिश्र, साधारण संपादक मदनमोहन पटेल प्रमुख को गिरफ्त कर पुलिस। मुख्यमंत्री बरगढ़ गस्त पूर्व बीजेडी को राज्य बीजेपी टार्गेट कर न्याय पाइबा नवीन गस्त स्थान में जगी बस पुलिस माड़ मृत्यु होता गोविंद स्त्री रुबी मसे तेरे स्वामी को एक साक्षी भाव थाना को उठाई आ पुलिस किंतु पर स्वामी को थाना बाड़े मारदे अभियोग कर रुबी एवं न्याय दबी से नवीन गस्त स्थल में अड़ बस। खोद बरगड़ एसपी रुबी को टंका जाचे चाकरी कराइदेवा कही प्रलोभन देखते जहाक नहीं से अभियोग करपक्ष ममिता मेहर घटन दोषी गोविंद साहू को धरी छाड़देवा घटना पुलिस प्रशासन पर एक लज्जाजनक दर्शाई बीजेपी साधारण संपादक। अनपुर बरगड़ कांग्रेस भवन सामने छात्र कांग्रेस और युव कांग्रेस पक्ष मंत्री टुकुनी साहू गाड़ी उपरूर अंडामाड़ गत सन्धार मंत्री टुकुनी साहू को पुणी अंडामाड़ बरगड़ गस्तर जाता बेले गाड़ी को अंडामाड़ पूर्व कलाहांडी जिले में अंडामाड़ गोटिया प्रसंग में मुख्यमंत्री नवीन आंध्र और मुख्यमंत्री मध्य आलोचना पर आरोप प्रत्यारोप लगी रही आंध्र लगातार भाव दादागिरी जारी रखी एक फेसबुक पोस्ट कर प्रतिक्रिया रखिंट सालुर विधायक राजेन्द्र द्वारा कोटिया प्रसंग में ओडिशा मुख्यमंत्री आलोचना कर जगनमोहन रेड्डी को धन्यवाद जनाई सब भितर आंध्र मन लुचि असल कथ पदा आसी कोटिया आंध्र पक्ष सर्भे तीन पर्यायर पंचायत लोके आंध्र में सामिल हवा नहीं विजयनगर जिलापाल पार्वतीपुरम पीओआईटीडीए को लिखित भाव जन आंध्र सहित जड़ित रहा इच्छा प्रकाश कर। आठ अफिसर को बाध्यतामूलक अवसर दे विदायर बाट देखाई राज्य सरकार प्रशासनिक व्यवस्था स्वच्छता उपर सर्वाधिक गुरुत्व देखा मुख्यमंत्री पुणि नहीं बड़ कार्यानुष्ठान आठ जन रही तीन ओएस अधिकारी आठ जन को मिसाई वर्तमान सुधा 130 जन अधिकारी को बाध्यतामूलक अवसर बा चाकरी बहिष्कार कर। निमापड़ार पूर्वतन तहसीलदार तथा सब रजिस्ट्रार दायित्व ओएस अधिकारी रामचंद्र जेना विजिलेंस पक्षर घरे चढ़ाऊ कर शास्ति स्वरूप बाबू रामचंद्र को बाध्यतामूलक अवसर दि जा पुलिस विभाग में चाकरी कराई ठकुवा जन युवक को गिरफ्त कर गिरफ्त युवक है बैकुंठ थाना नायक बेकार बैकुंठ पुलिस विभाग में चाकरी कराई आशायी प्रार्थी को 1.5 कोटी टंका ठकी नहीं साथ उच्चशिक्षा विभाग पूर्वतन कर्मचारी भीमसेन महाराणा आशायी प्रार्थी मन में विश्वास जन्माइवाई सचिवालय पछपट गेट पाखे डिल करस धरी ठकवा पर शेषे क्राइमब्रांच अर्थनैतिक अपराध शाखा से गिरफ्त कर। ओकाक सिंह को व्हाट्सएप अकाउंट हैक कर टंका ठकवा घटना बांगलोर हैकर व्हाट्सएप हैक कर सूचना मिली ठकवा टंका गोटे पर गोटे तीन अकाउंट को जाता सूचना मिली। हैकर को धरने को बेंगलुरु जीव क्राइमब्रांच साइबर पुलिस तुरंत बैंक अकाउंट फ्रीज करने को चिट्ठी लिखी क्राइमब्रांच एने सूचना देखते क्राइमब्रांच एडीजी संजीव पंडा। भारत स्वाधीनता को नहीं बॉलीवुड अभिनेता कंगना रनौत को विवादित मंतव्य घटना कंगना विरोध में आम अधिकार मंच भुवनेश्वर कैपिटल थाना लिखित अभियोग।
ଏହା ସ୍ୱାଧୀନତା ସଂଗ୍ରାମୀ ଓ ଦେଶ ବିରୋଧୀ ମନ୍ତବ୍ୟ। ଏଥିପାଇଁ କଙ୍ଗନାଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରାଯାଉ ବୋଲି ଦାବି କରିଛି ଆମ୍ ଅଧିକାର ମଞ୍ଚ। ମାମଲା ରୁଜୁ ନ କଲେ ଅଦାଲତରେ ସିଧାସଳଖ ମାମଲା କରିବା ପାଇଁ ଚେତାବନୀ ଦେଇଛି ମଞ୍ଚ। କଟକ ଜଗତପୁର ସତ୍ୟଭାମପୁର ଏସ୍ବିଆଇର ଗ୍ରାହକ ସେବା କେନ୍ଦ୍ରରେ ଘଟିଥିବା ଡକାୟତି ଘଟଣାର ତଦନ୍ତ କରୁଥିବା ଜଗତପୁର ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ଏ ଘଟଣାରେ ପୁଲିସ 4 ଜଣ ଡକାୟତଙ୍କୁ ଗିରଫ କରିଛି। ଏଥିସହ ଡକାୟତରେ ବ୍ୟବହାର କରାଯାଇଥିବା ବନ୍ଧୁକ ଖଣ୍ଡା ଏବଂ ଲୁଟ୍ ହୋଇଥିବା 1 ଲକ୍ଷ ଟଙ୍କାକୁ ମଧ୍ୟ ଜବତ କରିଛି ପୁଲିସ। ଗତ ମାସ 4 ତାରିଖ ଅପରାହ୍ନ ପରେ 12 ବେଳେ ଅଭିଯୁକ୍ତମାନେ ଗ୍ରାହକ ସେବା କେନ୍ଦ୍ର ଭିତରକୁ ପଶି ଗୁଳି ଚାଳନା କରିବା ସହ ସମସ୍ତ କର୍ମଚାରୀଙ୍କୁ ବନ୍ଧକ ରଖିଥିଲେ। ଏହାପରେ ଗ୍ରାହକ ସେବା କେନ୍ଦ୍ରରୁ 1,30,000 ଟଙ୍କା ଲୁଟି ନେଇଥିଲେ। ଏହି ମାମଲାରେ ତଦନ୍ତ କରୁଥିବା ପୁଲିସ ଏକ ଗ୍ୟାଙ୍ଗର 2 ଜଣ ସଦସ୍ୟଙ୍କୁ ଧରିବା ପରେ ଅନ୍ୟ 2 ଜଣ ଡକାୟତକୁ ମଧ୍ୟ ଧରିଛନ୍ତି। ମଦ ଚାଲାଣ ବେଳେ ଜୟପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଜୟପୁର ଅବକାରୀ ଓଆଇସି ସଞ୍ଜୟ କୁମାର କାଣ୍ଡିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ଚଢ଼ାଉ କରି 3 ଜଣ ଗିରଫ ସହ 3 ବାଇକ୍ ଓ ଦେଶୀ ମଦକୁ ଜବତ କରାଯାଇଛି। ଗଡ଼ପଦର ଅଞ୍ଚଳର ଗୌରବ ହରିଜନ ବାଇକ୍ରେ 8 ଲିଟର ଦେଶୀ ମଦ ଧରି ଆସୁଥିବା ବେଳେ କୁନ୍ଦାରିଗୁଡ଼ାଠାରେ ଚଢ଼ାଉ କରାଯାଇଥିଲା। ମଦ ସହିତ ବାଇକ୍କୁ ଜବତ କରାଯାଇଛି। ସେହିପରି କଳାଗୁଡ଼ାରେ ଜଣେ ଯୁବକ 15 ଲିଟର ମଦ ଧରି ବାଇକ୍ରେ ଆସୁଥିବା ବେଳେ ତାଙ୍କୁ ଅଟକ ରଖାଯାଇଛି। ବାଇକ୍ ମଦକୁ ଜବତ କରାଯାଇଛି। ଅନ୍ୟ ଜଣେ କଳାଗୁଡ଼ାର ନୀର କୁଲଦୀପ ମଧ୍ୟ ମଦ ଧରି ବାଇକ୍ ଆସୁଥିବା ବେଳେ କୁନ୍ଦାରିଗୁଡ଼ାଠାରେ ଚଢ଼ାଉ କରାଯାଇଛି। ଚଢ଼ାଉ କରି 15 ଲିଟର ଦେଶୀ ମଦକୁ ଜବତ କରିଛି ପୁଲିସ। ସମ୍ବଲପୁର ହିତସଳା ଜଙ୍ଗଲରେ ଗଞ୍ଜା ଚାଷ କରାଯାଉଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ପୁଲିସ। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ନିଶା କାରବାର। ଏହାସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୁଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ନାକଟିଦେଉଳ ଥାନା ଅନ୍ତର୍ଗତ ହିତସରା ଗାଁର ସୁମନ୍ତ ସାହୁ, ଶିବର୍ଷ ଦେହୁରୀ ଓ ଶିଖର ଦେହୁରୀ। ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ଏନେଇ ସୂଚନା ଦେଇଛନ୍ତି। ଜିଲ୍ଲା ପୁଲିସ ଅବକାରୀ ଓ ଜଙ୍ଗଲ ବିଭାଗ ପକ୍ଷରୁ ମିଳିତ ଭାବେ ହିତସରା ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ଚାଷ ହୋଇଥିବା 3,350 ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଜଙ୍ଗଲ ଭିତରେ 5 ସ୍ଥାନରେ 31 ଡିସିମିଲ ଜମିରେ ଏହି ଗଞ୍ଜେଇ ଚାଷ କରାଯାଇଥିଲା। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 50,25,000 ଟଙ୍କା ହେବ ବୋଲି ପୁଲିସ ସୂଚନା ଦେଇଛି। ଆନନ୍ଦପୁର କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ସାପ ଧରାଇବା ଭିଡ଼ିଓ ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏସ୍ପିଙ୍କ ଏସ୍ସିଏଫ୍ଙ୍କ ନେତୃତ୍ୱରେ ବନ ବିଭାଗ ପକ୍ଷରୁ ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲ ସମେତ 3 ସ୍ଥାନରେ ଚଢ଼ାଉ କରାଯାଇଛି। ପୂର୍ବରୁ କଲେଜ ଅଧ୍ୟକ୍ଷଙ୍କୁ ବନ ବିଭାଗ ପକ୍ଷରୁ ସମନ ଜାରି କରାଯାଇଥିଲା। ସମନ ପାଇଁ କଲେଜ ଅଧ୍ୟକ୍ଷ ବନ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ନିଜ ପକ୍ଷ ରଖିଥିଲେ। ଏହାସହ ବିନା ସୁରକ୍ଷାରେ ସାପଧରା ଶିଖାଉଥିବା ଆକାଶ ରଥଙ୍କୁ ଦେଓଗାଁ ରେଞ୍ଜ ଅଫିସରେ ମାରାଥନ ଜେରା କରିଛି ବନ ବିଭାଗ। ଅନ୍ୟପକ୍ଷରେ ଭାଇରାଲ ଭିଡ଼ିଓ କୋର୍ଟରେ ଗ୍ରହଣୀୟ ନୁହେଁ। ଘଟଣାରେ ସାକ୍ଷୀ କେହି ନାହାନ୍ତି। ଯଦି କିଛି ପ୍ରମାଣ ମିଳେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଛନ୍ତି ଆନନ୍ଦପୁର ଡିଏଫ୍ଓ ଅଜିତ ଶତପଥୀ। ରାଜ୍ୟରେ ଆରମ୍ଭ ହେଲା ଇ ଭେହିକିଲ ବ୍ୟବସ୍ଥା। ଏହାକୁ ଆଜିଠାରୁ ଆରମ୍ଭ କରାଯାଇଥିବା ବେଳେ ଏଥିଲାଗି ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦିଆଯିବ। ପ୍ରୋତ୍ସାହନ ପାଇଁ ଆବଶ୍ୟକ ହେଉଥିବା ଅର୍ଥ ଖୁବ୍ ଶୀଘ୍ର ଅତିରିକ୍ତ ବଜେଟ୍ ଅଣାଯିବ। ଏନେଇ ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। 24 ଘଣ୍ଟାରେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି ଏବଂ ଗତକାଲି ଥାଇଲାଣ୍ଡ ଉପକୂଳ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ଦକ୍ଷିଣ ଆଣ୍ଡାମାନ ସାଗର ଆଡ଼କୁ ଗତି କରି ଆଜି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହା 15 ତାରିଖ ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର 4 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାସହ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ 14-17 ତାରିଖ ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବଜ୍ରପାତ ସହ ବର୍ଷା ସମ୍ଭାବନା ରହିଛି। ଏହାସହ ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ରାତିର ସର୍ବନିମ୍ନ ତାପମାତ୍ରା 2-3 ଡିଗ୍ରୀ ବଢ଼ିବ ବୋଲି ସୂଚନା ଦେଇଛି କେନ୍ଦ୍ର। ପ୍ରବଳ ବର୍ଷା ସମ୍ଭାବନା ନେଇ ପାଚିଲା ଧାନକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ଲାଗି ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଥିବା ବେଳେ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସେପଟେ ଗତକାଲିଠାରୁ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବେ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ସେପଟେ ଲଘୁଚାପ ପ୍ରଭାବରେ ଗଜପତି ଜିଲ୍ଲାରେ ଲାଗି ରହିଛି ବର୍ଷା। ଗତକାଲିଠାରୁ ମଝିରେ ମଝିରେ ସାମାନ୍ୟ ବର୍ଷା ଯୋଗୁଁ ଜଳବାୟୁରେ ପରିବର୍ତ୍ତନ ଦେଖାଦେଇଛି। ଆଜି ସକାଳଠାରୁ ଅବିଶ୍ରାନ୍ତ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଏବେ ବି ବର୍ଷା ଜାରି ରହିଛି। ସେପଟେ ବ୍ରହ୍ମପୁରରେ ମଧ୍ୟ କୁହାକୁଥିବା ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସୁପରଫାଷ୍ଟରେ ସମୟ ହୋଇଛି ଏକ ବ୍ରେକ୍ ପରେ ବି ଖବର ଜାରି ରହିବ।
परिवेश चारिआड़े धूआंमय परिवेश देखा मिली। सिगरेट धूआं ठार भी आहरी हानिकारक हो दिल्लीर वायु प्रदूषण मात्रा बढ़िवार लगी। पार्वण ऋतु में ट्राफिक जो वायु प्रदूषण वृद्धि सहित एक्यूवाई स्तर ह्रास आज भी एक्यूवाई 450 पार हो गत नोएडा देशर सबुठ प्रदूषित सहर था नौ दिन है सीभियर काटागोरी रही दिल्लीर प्रदूषण। कुख्यात माओवादी नेता प्रशांत बोस उर्फ किशन दास दांग गिरफ्त कर झारखंड पुलिस। किशन दांग व्यतीत पत्नी शिला मारांति बंधा होती 75 वर्ष किशन दांग धरवाई पुलिस पक्ष 1 कोटी टंकार पुरस्कार घोषणा कर दीर्घदिन धरी से फेरार होवे सफल होते शेष में पुलिस और पत्नी गिरफ्त करने को सक्षम हो संपर्क में झारखंड पुलिस जन वरिष्ठ अधिकारी सूचना किशन दांग सीपीआई माओवादी सेंट्रल कमिटी सदस्य पॉलिटिव ब्यूरो सेंट्रल मिलिटरी और कमिशन ईस्टर्न रीजनल ब्यूरो रो संपादक भाव कार्य करते 75 वर्ष किशन दांग स्वास्थ्यावस्था एवं खराब रही। त्रिपुरा में संख्यालघुं विरोध में हिंसा को नहीं महाराष्ट्र मालेगांव में उत्तेजना हिंसा विरोध में मालेगांव में बंद डाकरा दि जाता बंद डाकरा सुनी जमियत उल उलेमा एवं रजा एकाडेमी पक्ष दिया एने प्रदर्शन और राली बाहर करा समय गोटे समुदाय द्वितीय गोष्ठी परस्पर भेटी जा पथर माड़ करते घटनास्थल में प्राय 5000 लोक उपस्थित थे। उभय गोष्ठी पक्षर पथर माड़ पर सारा सहर में उत्तेजना बढ़ी अनेक गाड़ी भंगरजा मालेगांव हिंसा पर बजार बंद कर दी जाए पुलिस समस्त को घर रहा परामर्श दे। उत्तर प्रदेश पूर्वतन मंत्री गायत्री प्रसाद प्रजापति चित्रकूट गणदुष्कर्म मामलें आजीवन जेल दंड लखनऊ में सेंट्रल कोर्ट मामला शुणा कर गायत्री प्रसाद और तांकर सहयोगी को आजीवन कारदंड सजा शुणा समस्त 2 लाख टंका लेखाएं जरिमाना देखें 2 दिन तले एमएलए कोर्ट प्रजापति और 2 सहयोगी को यह मामल में दोषी सब्यस्त करते समस्त दंड विधान कर। यह घटन मोट 7 जन नाँ चार्ज फ्रेम कर तेरे कोर्ट मामलों शुणा कर 4 जन को खलास करते गायत्री प्रसाद को 2017 मसीहा मार्च में गिरफ्त कर। एक बड़धरणर रेल दुर्घटना अल्पके बर्तीगे 2000 अधिक यात्री आज भोर समय कर्नाटक रेल दुर्घटना घटी भोर प्राय 3:50 समय हठात कन्नूर बेंगलुरु एक्सप्रेस 5टी बगी लाइनच्युत होता सूचना मिली। बेंगलुरु डिविजन टोपुर सीडी मध्य ट्रेन टी 5टी बगी लाइनच्युत हो जमापड़ी दुर्घटना समय ट्रेन में थोड़ा समस्त 2348 यात्री सुरक्षित अच्छा कहार कौन क्षति होना एने दक्षिण पश्चिम रेलवे पक्ष सूचना दी जाए। कन्नूर बेंगालोर एक्सप्रेस जितेबले टोपुर सीभडी दे यात्रा करुला इस समय हठात पहाड़ पथर खसा आरंभ कर पथरगुड़ी रेलवे ट्राक पड़ा रेलवे ट्राक पर बड़ बड़ पथर खंड पड़ा जो ट्रेन र 5टी बगी लाइनच्युत हो जाए। एवं किसी अन्य खबर उपर नजर पकाइबा पानी अभाव धान चाष नष्ट मरुड़ी घोषणा पर चाषी एवं सरकारी दफ्तर पैंतरा मारुछि केनाल लिफ्ट पॉइंट सबु थाई चाषी बिल को पानी मारुनी एपरी समस्या देखा मिली सुवर्णपुर जिला सदर ब्लॉक रेंगाली ग्राम पंचायत। चलित बर्ष सुवर्णपुर जिले में वर्षार परिमाण कम रही सदर ब्लॉक रेंगाली पंचायतर चाषी अंग केनाल तथा लिफ्ट पॉइंट को व्यवहार करी चाष करते हैं चाष कार्य अधारू केनाल पानी बंद हो गला एपरिक लिफ्ट पॉइंट गुड़िक अचल हो पड़ा फल पंचायतर अधिकांश चाषी चाष जमी पा अभाव नष्ट क्षतिग्रस्त चाषी मरुड़ी घोषणा दावी कर दावी पूरण न आगामी दिन में आंदोलन धमक कि मरुड़ी घोषणा करवार लगे डी ऑफिस के गलु सोनपुर तार गलु सब तहसीलदार निके गलु तार कलेक्टर के भी अर्जी देसु से मरुड़ी हो जाइए केनाल पा मुटे आसला ना लिप पॉइंट भी पा हला ना सब जिते बिल्कुल कहीकि अभियान कर मरुड़ीटा के घोषणा हाँ रेंगाली पंचायत बोल कर आसीचु आम धान मरुड़ी बाब जाए सर बर्षा तो जहाँ केनाल भी आमको दाव सारी पानी केनाल अच्छे पानी ना हजार हजार एकड़ चाष जमी मरी गलान सर इगे आम तहसीलदार सार को दावी पत्र डीओ सार को भी दावी पत्र दरकार पड़े इगे आम आंदोलन भी कर आगामी दिन। रेंगाली पंचायत में 17 गांव चाष जमी संपूर्ण नष्ट केनाल पापी गांव लोक अभोग करते केनाल कर्तृपक्ष कौन पदक्षेप नहीं नथिले एपरिक लिफ्ट पॉइंट विभाग अधिकारी गुहारी कर निराश होते अंपटे विभाग अधिकारी एने कैमेरा सामने कौन प्रतिक्रिया
କେନାଲ ପାଣି କେନାଲ ଅଛେ କିନ୍ତୁ କେନାଲରେ ପାଣି ଅଭାବରୁ ତାମାନେ ବର୍ତ୍ତମାନ ଧାନ ସବୁ ମରିଗଲାନ ତାମାନେ ସେଥିଲାଗି ଆମେ ତହସିଲଦାର ସାହୁକୁ ଆସିଛୁ ତାମାନେ ମରୁଡ଼ିର ପ୍ରତିକାର କରିକିରି ମରୁଡ଼ି ଘୋଷଣା କରାଯାଉ ଆମ ଅଞ୍ଚଳକୁ ତାମାନେ ରେଙ୍ଗାଲି ଗ୍ରାମ ପଞ୍ଚାୟତକୁ ତାମାନେ ମରୁଡ଼ି ଘୋଷଣା କରାଯାଉ ତାମାନେ ପ୍ରାୟ 17-18 ଖଣ୍ଡ ଗାଁ ଧାର କରଜ କରି ଚାଷ କରିଥିବା ଚାଷୀଙ୍କ ଚିନ୍ତା ବଢ଼ୁଥିବା ବେଳେ ପ୍ରଶାସନ ତଥା ବିଭାଗୀୟ ଅଧିକାରୀ ଚାଷୀମାନଙ୍କ ଅଭିଯୋଗ ପ୍ରତି ଗୁରୁତ୍ୱ ଦେଇ କ୍ଷତିପୂରଣ ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ନିରଞ୍ଜନ ମିଶ୍ର, ଜି ମିଡିଆ। ପର୍ଯ୍ୟଟକଙ୍କୁ ମୋବାଇଲ ମୋହ, ସେଲ୍ଫି ଆଉ ଭିଡ଼ିଓ ଜରିଆରେ ଯୁବପିଢ଼ିଙ୍କ ଜୀବନ୍ତ ଚିତ୍ର ସାଇତି ରଖିବା ନିଶା ଯୋଗୁଁ ଆକଳ ଅକାଳରେ ଚାଲିଯାଉଛି ଜୀବନ। ତେବେ ପ୍ରତ୍ୟେକ 3-4 ମାସ ବ୍ୟବଧାନରେ ମୁଣ୍ଡ ନେଉଛି ନାଗାବଳୀ। ଡେଥ ଟ୍ରାପ୍ ପାଲଟିଛି ରାୟଗଡ଼ା ସହର ଉପଖଣ୍ଡ ଝୁଲା ବ୍ରିଜ୍ ନିକଟ ନାଗାବଳୀ ନଦୀ। ଝୁଲା ବ୍ରିଜ୍ ନିକଟରେ ଅତିବାହିତ ହେଉଥିବା ନାଗାବଳୀ ଯେତିକି ନଦୀ ସୁନ୍ଦର ଓ ମନୋରମ, ବିପଦ ମଧ୍ୟ ସେତିକି। ଅସାବଧାନତା ଯୋଗୁଁ ଚାଲିଯାଉଛି ପର୍ଯ୍ୟଟକଙ୍କ ଜୀବନ। ନଦୀ ଭିତରକୁ ଗୋଡ଼ ଖସି ଆଖି ପିଛୁଳାକେ ଭାସିଯାଇ ଲୋକଙ୍କ ମୃତ୍ୟୁ ହେଉଛି। ବାରମ୍ବାର ଏହି ଝୁଲା ବ୍ରିଜ୍ ନିକଟ ନାଗାବଳୀ ନଦୀ କୂଳରେ ସେଲ୍ଫି ନେବା, ଭିଡ଼ିଓ ସୁଟିଂ କରିବା ଓ ଗାଧୋଇବାର ମଜା ନେଉଥିବା ବ୍ୟକ୍ତି ପ୍ରଖର ଜଳସ୍ରୋତରେ ଭାସିଯାଇ ମୃତ୍ୟୁ ହେଉଛି। ଆଉ ଦେଖିଲୁ ଅନେକ ଦର୍ଶକ ମାନେ ଦେଖିବା ପାଇଁ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ, ଆମର ରାଜ୍ୟ ବାହାରୁ ମଧ୍ୟ, ଆଉ ବହୁତ ଏନ୍ଜୟ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମର ଗାଇଡ୍ କରିବା ପାଇଁ ଠିକ୍ ଏଇ ଗଭର୍ଣ୍ଣମେଣ୍ଟ ତରଫ କେହି ନାହାନ୍ତି, ସେଇଟା କଲେ ଆହୁରି ବହୁତ ଭଲ ହୁଅନ୍ତା। ରାୟଗଡ଼ା ସହର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଆସିଥାନ୍ତି। ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ମରିଗୁଡ଼ା ଗ୍ରାମ ନିକଟରେ ଥିବା ନାଗାବଳୀ ନଦୀ ଉପରେ ଥିବା ଝୁଲା ବ୍ରିଜ୍କୁ ଆସନ୍ତି। 2017 ବର୍ତ୍ତମାନ ଯାଏଁ ଝୁଲା ବ୍ରିଜ୍ ନିକଟରେ ବୁଡ଼ି 16 ବ୍ୟକ୍ତିଙ୍କ ଜୀବନ ଗଲାଣି। ନଦୀ କୂଳରେ ନ ଗାଧୋଇବା ପାଇଁ ପ୍ରଶାସନ ପକ୍ଷରୁ ଏକ ସତର୍କ ବୋର୍ଡ ଲାଗିଛି, ହେଲେ କେହି ମାନୁନାହାନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପ୍ରଶାସନରୁ ବ୍ୟବସ୍ଥା ଗ୍ରହଣ ପାଇଁ ଦାବି ହୋଇଛି। ଏମିତି ପ୍ରତ୍ୟେକ ବର୍ଷ 2-4 ଏମିତି ନଦୀରେ ପଡ଼ିକି ମୃତ୍ୟୁବରଣ କରୁଛନ୍ତି, ଆଉ ଆମେ ସମସ୍ତେ ଜାଣୁଛୁ ସେ ବିଷୟରେ। ସମସ୍ତେ ବି ସରକାର ବି ଅବଗତ ଅଛନ୍ତି, ଜାଣୁଛନ୍ତି, ତଥାପି ସେ କିଛି ମିନିଟ୍ କିଛି ସମୟ ପାଇଁ ସମସ୍ତେ ସେନ୍ସିଟିଭ୍ ରହୁଛନ୍ତି, ତାପରେ ଆଉ 2-4 ପରେ ସେଇଟା ବି ସାଇଲେନ୍ସ ହେଇକି ରହିଯାଉଛି। ଆମେ ଯେଉଁ ଇନ୍ସିଡେଣ୍ଟସ୍ ପରେ ପ୍ରତିକାର ସ୍ୱରୂପ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ରାୟଗଡ଼ାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେଠି ଆମର ଯେକୌଣସି ପ୍ରକାର ବାରବାର ଫିନିସିଂ କରିବେ ଏବଂ ସେ ଅନୁସାରେ ତାଙ୍କର ପଦକ୍ଷେପ ନେବା ପାଇଁ ବି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବି ତାଙ୍କ ଷ୍ଟେପ୍ ନେଇଛନ୍ତି। ବର୍ତ୍ତମାନ ଲୁହା ଜାଲି କିମ୍ବା ଲୁହା ବାଡ଼ ମାଧ୍ୟମରେ ନଦୀ କୂଳକୁ ନ ଯିବା ପାଇଁ ପ୍ରଶାସନ ବ୍ୟବସ୍ଥା ଗ୍ରହଣ କଲେ ଦୁର୍ଘଟଣାକୁ କିଛି ମାତ୍ରାରେ ଏଡ଼ାଇ ହେବ। ନାଗାବଳୀ ନେଉଛି ନିରୀହ ଜୀବନ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସୁଥିବା ପର୍ଯ୍ୟଟକଙ୍କ ଅକାଳରେ ଯାଉଛି ପ୍ରାଣ। ଜିଲ୍ଲା ପ୍ରଶାସନ ପର୍ଯ୍ୟଟନର ବିକାଶ ସହ ପର୍ଯ୍ୟଟକଙ୍କ ସୁରକ୍ଷାକୁ କେବେ ଦୃଷ୍ଟି ଦେବେ ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାର ତୁଷାର ରଞ୍ଜନ ସାହୁ, ଜି ମିଡିଆ। ଦୁର୍ଗମ ଅଞ୍ଚଳରେ ବାସ କରୁଥିବା ଜନଜାତି ଗାଁ ଗଣ୍ଡାର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ଆଜି ଆମେ ଏଭଳି ଏକ ଗାଁକୁ ନେଇଯିବୁ ଯାହା ଆପଣ ଦେଖିବା ପରେ ଆଖିକୁ ବିଶ୍ୱାସ କରିପାରିବେନି। ଯୋଜନା ଦୂରରେ ସରକାରୀ ଯୋଜନା ଥିବା ଏହି ଗାଁ ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରଚୁଳି ପଞ୍ଚାୟତର ଆଦିବାସୀ ଗାଁ କିରିଆମ୍ବା। ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ଶିକ୍ଷା ସବୁ ସତ ଯେମିତି ଗାଁ ଲୋକଙ୍କ ପାଇଁ ଅପହଞ୍ଚ। ତେବେ ଗାଁ ଲୋକଙ୍କ ସମସ୍ୟା ଯେମିତି ଦିନକୁ ଦିନ ବଢ଼ିବାରେ ଲାଗିଛି, ଦେଖିବା ଏହି ରିପୋର୍ଟ। ଗଞ୍ଜାମ ଜିଲ୍ଲା ପାହାଡ଼ ପର୍ବତ ଘେରା କିରିଆମ୍ବା ଗ୍ରାମରେ ରୁହନ୍ତି 80+ ଆଦିବାସୀ ପରିବାର। ଗ୍ରାମକୁ ଯିବାକୁ ହେଲେ 10-12 କିଲୋମିଟର ବାଟ ପାଦରେ ଚାଲିବାକୁ ପଡ଼େ। ଗାଁଟି ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ। କେବଳ ରାସ୍ତା ନୁହେଁ, ପିଇବା ପାଣିର ମଧ୍ୟ ସମସ୍ୟା ରହିଛି। ବର୍ଷ ବର୍ଷ ଧରି ଝରଣାର ଅପରିଷ୍କାର ପାଣିକୁ ବ୍ୟବହାର କରୁଛନ୍ତି ଲୋକେ। ଏବେ ସୋଲାର ମାଧ୍ୟମରେ ପାନୀୟ ଜଳର ବ୍ୟବହାର କରାଯାଇଥିଲେ ମଧ୍ୟ ଖରାଦିନେ ସେଥିରୁ ଯଥେଷ୍ଟ ପାଣି ଆସୁନି, ଫଳରେ ପାନୀୟ ଜଳ ପାଇଁ ଝରଣା ଉପରେ ନିର୍ଭର କରୁଛନ୍ତି ଏଠିକାର ଲୋକ। ଗାଁରେ ପୋଖରୀଟିଏ ମଧ୍ୟ ନାହିଁ, ଯେଉଁ ପୋଖରୀ ରହିଛି ଖରାଦିନ ଆସିବା ବେଳକୁ ଶୁଖିଯାଇଥାଏ। ପାଣି ସମସ୍ୟା ପାଇଁ ଚାଷବାସ କରିପାରନ୍ତି ନାହିଁ ଲୋକେ, ଫଳରେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି। କିଆମ୍ବାରେ ଆଜ୍ଞା ବନ୍ଧ ନାହିଁ, ପାଣିର ଅସୁବିଧା ହେଉଛି, ଆମ ଦେଇକିରି ବି ବଡ଼ କଷ୍ଟ ହେଉଛି ପାଣି ପାଇ ବୋଲିକିରି।
ପାଣିର ପ୍ରୋବ୍ଲେମ୍ ହେବା ସକାଶେ ରାସ୍ତାଘାଟ ନାହିଁ, ଆମେ ଟିକେ ସବୁ ସମସ୍ୟା ନେଇକିରି ସରକାର ଯଦି ଟିକେ ପଦକ୍ଷେପ ନିଅନ୍ତେ ଆମେ ବି ଉପକାର ହୁଅନ୍ତୁ। କି ରାସ୍ତାଘାଟ ଅସୁବିଧା, ପାଣିରେ ଅସୁବିଧା, ଆମକୁ ଖାଇବା ପାଇଁ ଗାଧେଇବା ପାଇଁ କେଉଁଠି ପୋଖରୀରେ ତ ଖୋଳିଲେ କିରି ସେ ତଥାପି ପାଣି ହେଇପାରୁନାହିଁ, ଆଉ କେଉଁଠି ପାଣି ଜାଗା ଦେଖିକିରି ପୋଖରୀରେ କରିଦେଇଲିକିରି ତାହା ନାହିଁ, ଆଉ ରାସ୍ତାଘାଟ ନାହିଁ। ରାସ୍ତାଘାଟ ପାଇଁ ତ ଯାହା ଟଙ୍କା ପଇସା ହେଉଛି ସିଆଡ଼େ ସିଏ ସବୁ ଖାଉଛନ୍ତି, ଆଉ ଏ ରାସ୍ତାଘାଟ ହେଲେ ହେଇପାରୁନାହିଁ ଖାଲି ଆଉଛି। ପ୍ରାଥମିକ ପାଠପଢ଼ା ପରେ ଗାଁର ପିଲାମାନେ ଉଚ୍ଚ ଶିକ୍ଷା ପାଇଁ ପାହାଡ଼ିଆ ରାସ୍ତାରେ 10 କିଲୋମିଟର ଚାଲିଥାନ୍ତି। ସରକାରୀ ଚାଉଳ କି ଭତ୍ତା ଆଣିବାକୁ ହେଲେ ହିତାଧିକାରୀଙ୍କୁ ବଣ ପାହାଡ଼ ଦେଇ 15 କିଲୋମିଟର ବାଟ ଅତିକ୍ରମ କରିବାକୁ ପଡ଼େ। ଗାଁରେ ଲାଗି ରହିଥିବା ସମସ୍ୟାର ସମାଧାନ କରିବା ପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ବର୍ତ୍ତମାନ 70 ବର୍ଷ ବର୍ତ୍ତମାନ ମୁଁ ଯାହା ଭୋଗ କରୁଛି, ଜେଜେବାପା ସେ ଉପ ଅମଳରୁ ଅଛୁ, ଆଉ ଅଡ଼ିଗର୍ମ ହେଇଯିବ ଆଉ କ'ଣ ସବୁ ଅସୁବିଧା ବୋଲେ ଆଜ୍ଞା ମଧ୍ୟ ପାଣି ପାଣିର ପ୍ରୋବ୍ଲେମ୍ ଏମିତି ହେଉଛି, ରାସ୍ତା ବି ମଧ୍ୟ ନାହିଁ, ଆମର ପିଲାମାନଙ୍କ ଯିବା ପାଇଁ ବହୁତ କଷ୍ଟ ଲାଗୁଛି, ହଁ ସେମାନଙ୍କୁ ଦୋଳାରେ ମଧ୍ୟ ଧରିକି ଯିବାକୁ ପଡ଼ୁଛି, ବର୍ଷା ଦିନେ କୁଆଡ଼େ ଯିବେ, ଆଉ ଚାଲିକି ତ ଯାଇପାରିବେନି ଏମିତି ପରିସ୍ଥିତି। କିରିଆମ୍ବା ଗ୍ରାମରେ ଲାଗି ରହିଥିବା ସମସ୍ୟାର ସମାଧାନ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି କିରିଆମ୍ବାରେ ମୌଳିକ ସୁବିଧା, ନା ରହିଛି ଏଠି ରାସ୍ତାର ସୁବିଧା, ନା ପାନୀୟ ଜଳର ସୁବିଧା, ତେଣୁ ମୌଳିକ ସୁବିଧାରୁ ବଞ୍ଚିତ କିରିଆମ୍ବା ପ୍ରତି କେବେ ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ୁଛି ତାହାକୁ କେବଳ ଅପେକ୍ଷା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା କିରିଆମ୍ବାର ମନୋଜ ଗୌଡ଼, ଜି ମିଡ଼ିଆ। ସମସ୍ତ ବୁଲେଟିନ୍ କୁ ରଖୁଛୁ, ନମସ୍କାର।